ପରିଣତ କରିବାର ଲାଗି ଆମେ ସବୁ ପ୍ରକାର ପଦକ୍ଷେପ ନେବୁ। ବିଜେଡ଼ି କଥା ଛାଡ଼, ବିଜେଡ଼ି କଥା କ'ଣ କହିବା, କେତେବେଳେ କୋଳାକୋଳି କେତେବେଳେ ଛଡ଼ାଛଡ଼ି, ହଁ ବିଜେପି ସହିତ କୋଳାକୋଳି ହେଉନଥିଲା କି, ସମର୍ଥନ ଦେଉନଥିଲା କି, ଏବେ ଏବେ ଟିକେ ବିରହ ଆସିଛି, ଏବେ ଟିକେ ଦୁଃଖ ମନା ହେବ, ଫେର ଆଉଁସି ଦେଲେ ପୁଣି ଚୁପ୍ ରହିବ ଆଉ କ'ଣ ଅଛି ଏଇଟା। ଆଚ୍ଛା, ଆଇଏଏସ୍ ଗୋଟେ କ୍ୟାଡର, ଅଲ୍ ଇଣ୍ଡିଆ କ୍ୟାଡର ଗୁଡ଼ାକ ସବୁ ଏଇ ଏଇ ଛୋଟ ଆମେ ତ ଶାସନ ପୁରା ସମର୍ପି ଦେଇନଥିଲୁ, ବିଜେଡ଼ି ଯେମିତି ଶାସନଟା ପାଣ୍ଡିଆନ ପାଖେ ସମର୍ପି ଦେଇଥିଲା, ଆମେ କ'ଣ କାହା ପାଖେ ସମର୍ପି ଦେଲୁ କି, ସେଇଟା ତାଙ୍କର ମାନସିକତା, ତାଙ୍କର ମାନସିକତା ତାଙ୍କ ପାଖରେ ଥାଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।